ପ୍ରତ୍ୟେକ ପଞ୍ଚାୟତ ଅଫିସରେ ନାମକରଣ ଦାଖଲ ହେଉଛି। ଆମ ପାଖରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା ତାଙ୍କର, କିଭଳି ଭାବରେ ସେ ଆଜି ନାମକରଣ ପତ୍ର ଦାଖଲ କରିଛନ୍ତି ଆଉ କ'ଣ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କ'ଣ କହିବି ଆପଣ, କିଭଳି ଭାବରେ ଆପଣ ଆଜି ଆସିକି ନାମକରଣ ପତ୍ର ଦାଖଲ କରିଛନ୍ତି? ମୁଁ ଏ ପଞ୍ଚାୟତର 40 ବର୍ଷ ହେଲା ଲୋକଙ୍କ ସହିତ ଅଛି, ସେବା କରୁଛି, ମଲାପର୍ଯ୍ୟନ୍ତ ସେବା କରିବି ବୋଲି ସଂକଳ୍ପ କରିଛି। ଆଉ ଯେତିକି ଅଧୁରା କାମ ବାକି ରହିଛି, ମୁଁ ଯଦି ଭଗବାନ ଆଶୀର୍ବାଦ କରେ ସେ ଅଧୁରା କାମ ପୁରା କରିବାକୁ ସଂକଳ୍ପବଦ୍ଧ ମୁଁ ହେଇଛି। ଆଜ୍ଞା, ଏ ହେଉଛି ମୋର ମାନେ ସଂକଳ୍ପ କରିଛି, ଏ ହେଉଛି ମୋର ଉଦ୍ଦେଶ୍ୟ। କ'ଣ ଲାଗୁଛି ଆପଣଙ୍କୁ ଲୋକମାନେ କ'ଣ ପାଇଁ ଭୋଟ୍ ଦେବେ ଆଉ ଲୋକଙ୍କ ପାଇଁ ଆପଣ କ'ଣ କରିବେ? ମୁଁ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଦାନ ଠିକ୍ ଗରିବ ଲୋକଙ୍କ କତିରେ ଠିକ୍ ପହଞ୍ଚିବା ପାଇଁ ମୁଁ ସଂକଳ୍ପବଦ୍ଧ, ଆଉ ଅନ୍ୟାୟ ଅତ୍ୟାଚାରକୁ ଦମନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ କରିଛି। ଅନ୍ୟାୟ ରାସ୍ତାରେ ଯିଏ ଯିବ ମୁଁ ତାଙ୍କୁ ଚେକଅପ୍ କରିବି, ମୋର ହେଉଛି ଉଦ୍ଦେଶ୍ୟ, ଆଉ କିଛି ନାହିଁ। ମୋର ସ୍ୱାର୍ଥ ନାହିଁ, ମୁଁ ଲୋକଙ୍କ ସେବାର ନିଜକୁ ଉତ୍ସର୍ଗିତ କରିଦେଇଛି। କ'ଣ କହିବେ ଆଜି ଯେହେତୁ ସରକାର ଯେଉଁ କୋଭିଡ଼ ପାଇଁ ଗାଇଡ଼ଲାଇନ୍ କରୁଛନ୍ତି, ଅଧିକ ଲୋକଙ୍କୁ ନ ଆଣିବା, ରାଲି ନ କରିବା ଏବଂ ନାମକରଣ ପତ୍ର ଆଜି ଦାଖଲ କରିଛନ୍ତି, କ'ଣ କହିବେ କିଭଳି ଭାବରେ ଆପଣ ଆସିଥିଲେ ଆଉ କେତେ ଜଣ ଆସିଥିଲେ ଆଉ କେମିତି କ'ଣ ଆପଣ ପାଳନ କରିଛନ୍ତି? ସୀମିତ ଲୋକ ଭିତରେ ଆମେ ଆସୁ, କାହିଁକିନା ଏଇ ହେଉଛି ଜୀବନମରଣର ସମସ୍ୟା, ଏଇ ଯେଉଁ କୋଭିଡ଼ ଆସୁଛି, ତେଣୁକରି ଆମକୁ ସରକାରଙ୍କ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଯାଉଛୁ। ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିବୁନି, ଆମ ରାସ୍ତାରେ ଆମେ ଠିକ୍ ଚାଲିଛୁ। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ ଜଣେ ପ୍ରାର୍ଥୀର କଥା। ସେ ମଧ୍ୟ ତାଙ୍କର କଥା ରଖୁଥିଲେ, ସେ ମଧ୍ୟ କହୁଥିଲେ କିଭଳି ଭାବରେ ସେ ଆଜି ତାଙ୍କର ନାମକରଣ ପତ୍ର ଦାଖଲ କରିଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ। ସେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗେ ତାଙ୍କର ସବୁବେଳେ ଲୋକଙ୍କ ସାଙ୍ଗରେ ସେ ମଧ୍ୟ ରହିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଞ୍ଝାରପୁରରୁ ଗୁଲସାନ ଅଜାଲିଖଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।